ସାଙ୍ଗମାନେ ଆଜି ମୋତେ ଦେଖିକି ଜାଣିପାରୁଥିବେ ମୁଁ ବହୁତ ବ୍ୟସ୍ତ ଅଛି। ନାଇଁ ବ୍ୟସ୍ତ ନୁହଁ, କାହିଁକିନା ମୁଁ ବହୁତ ଖୁସି ଅଛି। କାହିଁକିନା ଆଜି ଯିବି ଦୋକାନକୁ, କାହିଁକିନା ମୋ ପାଇଁ ଶାଢ଼ୀ, କାହିଁକିନା ମୁଁ ଘରର ବଡ଼ ବୋଉ, ମୋ ପାଇଁ ଶାଢ଼ୀ, ମୋ ଝିଅ ପାଇଁ ଡ୍ରେସ୍, ମୋ ଭଉଣୀ ପାଇଁ ଡ୍ରେସ୍, ମୋ ଭଣଜା ଭାଣିଜୀଙ୍କ ପାଇଁ ଡ୍ରେସ୍, କାହିଁକିନା ଅଷ୍ଟମୀରେ ସବୁ ବଡ଼ମାନେ ପରୁହାଁ ହେବେ। ମୁଁ ଘରର ସାନ ଝିଅ, କିନ୍ତୁ ଶାଶୁ ଘରେ ବଡ଼ ବୋଉ, ଗୋଟିଏ ଅଲି ଗେହ୍ଲା ବୋଉ ମୁଁ। ଏଠି ଆମ ଝିଅକୁ ଟପ୍ଟା ଦେଖୁଛି, କହୁଛି ନାଇଁ ଏଇଟା ମନକୁ ଯାଉନାହିଁ, ରଖିଦେ। ମୁଁ ଏଟାକୁ ଭାଙ୍ଗିକି ରଖିଦେଲି। ତାପରେ ଚାଲି ଆସିଲି ଷ୍ଟେସନାରୀ ଦୋକାନକୁ। ଏଠି ଷ୍ଟେସନାରୀ ଜିନିଷ କିଣି ଥୋଇ ଦେଇଛି। ବାବୁଙ୍କର କିଛି କାମ ଅଛି, ବାବୁ ଆମକୁ ଦୋକାନରେ ବସେଇ ଦେଇ ଯାଇଛନ୍ତି। କହିଛନ୍ତି ତୁମେ ଦି ଭଉଣୀ କ'ଣ କିଣା ଏଇଟା କର, ମୁଁ ଆସିକି ତୁମକୁ ନେଇଯିବି। ଆମେ ସବୁ ସରିଲାଣି କିନ୍ତୁ ବସୁଛୁ, ବାବୁ ଆସିଲେ ଆମେ ଯିବୁ। ଘରକୁ ଚାଲି ଆସିଲି, ମୋ ଝିଅକୁ ନେଇନଥିଲି। ଏଠି ତାର ଖେଳ ଚାଲିଛି। ଫାଷ୍ଟ ଆସିଲି, କାନ୍ଦିଲା ବହୁତ, ମୁଁ ତାକୁ ବୁଝେଇଦେଲି। ନୂଆ ଡ୍ରେସ୍ ଦେଖି ସେ ଖୁସି ହେଲା, କାହିଁକିନା ମୋ ଝିଅର ଏଇଟା ସେକେଣ୍ଡ ଅଷ୍ଟମୀ। ମୁଁ ଏଠି ନଡ଼ିଆ ଛଡ଼େଇଥିଲି। ମୁଁ ତ ଏକା ନା, କିଛି ନ କଲେ କିଛି ହେବନି, ସେଥିପାଇଁ ନଡ଼ିଆ ଛଡ଼ଉଛି। ମୋ ଝିଅ ମୋତେ କ'ଣ କିଛି କରେଇ ଦେଉଛି? ଆପଣଙ୍କ ଘରେ ପିଲାମାନେ ଏମିତି ହୁଅନ୍ତି ନାହିଁ, କମେଣ୍ଟରେ ଜଣେଇବେ। ତାପରେ ଏଠି ଚାଲି ଆସିଲି ନଡ଼ିଆ କରିବା ପାଇଁ। ମୋ ଧନ ପଚାରୁଛି ମାମା ସେଠି କ'ଣ କରୁଛ? ମୁଁ ନଡ଼ିଆ କରୁଛି। ତାର ଏପଟେ ଗୋଟେ ନଡ଼ିଆ ଫାଳେ ନେଇକି ପଳେଇଲାଣି। ମୁଁ ତାକୁ ଧନ ନଡ଼ିଆ ଫାଳେ କ'ଣ କର? ନା ମୁଁ ଖାଇବି। ଖାଇ ନେଇକି ନେଇକି ଫ୍ରିଜରେ ରଖିଦେଇଛି। ନଡ଼ିଆ ପାଣି ପୁରା ଢାଳି କ'ଣ କରିଛି, ନଡ଼ିଆ କରିକି ସେପଟେ ଖାଇବାକୁ କରିବି। ଫେର କେତେ ଟାଇମ୍ ହେଲାଣି, ଟାଇମ୍ ବର୍ତ୍ତମାନ 8:30 ହେଲାଣି। କ'ଣ କରିବି? କିଛି ନ କଲେ ତ ନ ହେବ। ଘରେ ଏକା ଗୋଟିଏ, କିଏ କରିବ? ତାପରେ ଚାଉଳ ରାତି 10ଟାରେ ମୁଁ ଚାଉଳ ବାଟିଲି, କାହିଁକିନା ଚାଉଳ ବାଟିକି ରଖିଦେଲେ ପିଠାଟା ଭଲ ହେବ। ସେଥିପାଇଁ ବାଟିକି ରଖିଦେଲେ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।